ହେଲା ଭେଜି ବାଇଗଣ ଆଉ ଭେଜି ବାଇଗଣ ଆଳୁ କାଟି ଭାଜିଲେ ଏମିତି କାଟିଦେବା। ଏମିତି କାଟିକି ପାଣିରେ ପକାଇଦେବା। ଆକୁ ଏମିତି କାଣିରେ ପାଣି ଧୀରେ କାଟିକି ଛୋଟ ଛୋଟ କରି 2 ଫଡ଼ା ଲେଖା କରିଦେଲେ ଛୋଟ ହେଇଯିବ। କାଟିଦେବା ଆଳୁ କାଟିଦେବା ଛୋଟ ଛୋଟ। ଆମର ଆଳୁ ଭେଜି ବାଇଗଣ କଟା ସରିଗଲା। ପିଆଜ ପକେଇବା। ଜିରା ଲୁଣ ପକାଇଦେବା। ଟିକେ ହଳଦୀ ସିଝିବ ନା ପାଣି ଦେଇଦେବା। ଯେହେତୁ ଚୁଲିରେ ଭଜା ହେଉଛି ପାଣି ନଦେଲେ ଭଜା ପୋଡ଼ିଯିବ, କଡ଼େଇରେ ଲାଗିଯିବ। ଅଳ୍ପ ପାଣିରେ ଢାଙ୍କୁଣି ଏବେ ଆମେ ଘୋଡ଼େଇ ଦେବା। ଏବେ ଆମେ ସିଝି ଖାଲି ଭାଜିବା ପୋଡ଼ ପୋଡ଼ କରିକି ଭଜା ହେଇଗଲା। ଆଉ ଏବେ ଭଜା ହେଇଗଲା। ଏବେ ଆମେ ଗୋଟେ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଦେଲେ ଟିକେ ରାଗ ରାଗ ହେବ, ଭଲ ଲାଗିବ। ଆମର ଏବେ ଭେଜି ବାଇଗଣ ଆଳୁ ଭଜା ହେଇଗଲା। ପୁରା ପୋଡ଼ ପୋଡ଼ ତେଲ ଦିଆ ହେଇ ଲଙ୍କା ଗୁଣ୍ଡରେ ଭଜା ହେଇଛି।